जल स्थल आकाश ए सब को क्रीड़ा भूमि करने को पड़े जड़े सैनिक को जिते बड़े शत्रु को मात दबापाई पड़ भयर ऊपर को जीवाक पड़ एवं तापर जामती एक दृश्य सामना को आसीपर निश्चित भाव आप जो कथा कहते हैं तो आतंकवादी कथ कहतु कि बाह्य आक्रमण कथ कहतु एम भारतीय नौसेना केते प्रस्तुत 1971 मसीह जो भाई भाव में भारत पाकिस्तान मध्य जो युद्ध होता नौसेनार जो रही संपूर्ण रूप विध्वंस कर डाण पटर दृश्य को देखा चाहिए हेलिकप्टर तार अवतरण कर आकाश मार्ग में हेलिकप्टर चपर बारंबार पैंतरे मारूँ घन घन पैंतरे मारूँ और आज किसी समय पर प्रदर्शनी को बंद कर जेहेतु अंधारिया पाग आसीगला कि पूर्व यह दृश्य देखुं किभली भाव में नौसेनार अधिकारी मैंने आकाश पथ में संपूर्ण रूप निजर समरकला प्रदर्शन करते दृश्य आपन को वीडियो गेपर सनातन देखा किभली भाव में अत्यंत दुस्साहसिक क्रीड़ा आप जो कथ कौन दुस्साहसिक क्रीड़ा कहले अत्युक्ति भाव में दुस्साहसिक रणकौशल समरकला निजर पराकाष्ठा आकाश मार्ग देखा ये पूरा तमाम दृश्य आप देखिपुर जेहेतु खचाखच भिड़ जमी टी विजुआल देखा टी संभवपर हो पारना जेहेतु गोटे पटे रखिदेव अडियस मानक रखी दर्शक मानक रखिदे गोटे पटे रेस्ट्रिक्टेड प्लेस कर देखते जीवाटा संभवपर हो तथा आम चेस्टा करूँ देखा को आम अगणित दर्शक मानक कि भाव में भारतीय नौसेना तार शक्ति प्रदर्शन कर डिसेंबर 4 तारीख में जो नौसेना दिवस जथेष पूर्व निश्चित या समस्त उपभोग कर डिसेंबर 4 तारीख में विशेषकर अनेक युद्ध जहाज पाखापाखि जहाँ सूचना आँची 28 युद्ध जहाज और 40 एयरक्राफ्ट निजर स्व प्रदर्शन करेंगे पराकाष्ठा प्रदर्शन करेंगे निश्चित भाव इंडियन आर्मी तरफ आप देखुते किसी समय पूर्व वीडियो पेपर सनातन आपको देखते कि युद्ध टैंक गुड़िक तार रिहर्सल कर द्रुत गति बाली द्रुत गति कि माड़ी आस दृश्य देखते ये पूरा तमाम दृश्य आप देखिपुर कि समस्त मन में बे उत्साहित रही केवल आज किसी समय पर प्रदर्शनी बंद कर बहुत आसंता जेहतु हाथ में आज दुई तीन दिन रहा से समराभ्यास पूर्वाभ्यास प्राक्टिस को आहुरी जोरदार कर स्मृति लग्न जोरदार करा जाउछि प्रैक्टिस को पूरी उपकूल रे नौसेना दिवस पालन हेबो एथिपाई पूरा पूरी प्रस्तुत तेबे राष्ट्रपति जोगो देबे महामहिम राष्ट्रपति रिव्यू करिबे पूरा ऑपरेशन को ये निश्चित भाव रे आउ एक भलो कथा बोली कहि परबा एवं पूरी वासी को मन रे आपण केते खुशी देखुछन्ते आपण मध्य लोकली पूरी रो पिला आपण कहि परबे तो केते मात्रा रे खुशी आपण को भितरे जे पूरी रे प्रथम थोर पई एमती गोटे आयोजन करा जाउछि ब्लू फ्लैग बीच रे जोठी नौसेना अभ्यास सीधा सड़क भाव रे लोक माने देखिबा को पाइबे आलोक आपण मध्य पुरीर बासिंदा तो ए हिसाब रे आपण को मन रे केते खुशी पुरी रे प्रथम थर पई एमिति एक आयोजन करा जाउची जोठी नौसेना रो रण कौशल सिधासळ भाव रे देखि परिबे अनेक गर्व अनुभव करूछु कारण आमे मध्य आमो गणमाध्यम आमे कहिबे करियर भितरे एभळी भाबरे रण कौशल केबे सिधासळ देखिनाउ आमे मध्य गणमाध्यम जरिया देखिछु टेलीविजन देखिछु किंतु आम सम्मुखरे जेभळी भाबरे ये परिवेशन करा जाउची अत्यंत दुस्साहसिक समरकला बा रण कौशल पराकाष्ठा प्रदर्शन करछन्दि भारतीय नौसेना आमक मध्य बड भारतीय हिसाब रे गर्व लागुछि निहाति भाबरे ए दृश्य आपण देखि परछन्दि कि भाव में युद्ध जहाज रही सहित हेलिकप्टर रही बहुत वही हेलिकप्टर किसी नौसेना अधिकारी देखिपुट बेलाभूमि पूरा खचाखच भिड़ जमी ये पूरा दृश्य किसी समय पूर्व आम आपको देखा धाड़ी के देखो पूरा धाड़ी के धाड़ी पूरा करताली समस्त उत्साहित कर भारतीय नौसेना के सीधासख भाव एक्सक्लूसिव चित्र आपण देखिपुंट पूरी बेलाभूमि नौसेना अभ्यास ये हूँ चित्र डिसेंबर 4 नौसेना दिवस समारोह अभ्यास जारी रही केते सुंदर भाव नौसेनार जो सैनिक माने अच्छा से मैंने रणकौशल प्रस्तुत करस कर राष्ट्रपति सम्मुखें डिसेंबर 4 भारतीय नौसेना दिवस किभली भाव समुद्र तटरे सुरक्षा करा जाई पारिबो बाह्य शत्रु आगमन न होबो एथिपाई माने वर्ष तमाम माटी को सुरक्षा दे थांती भारतीयों को सुरक्षा दे थांती ए दुस्साहस को जे केही भी देखिले सलाम करबा को इच्छा हेबो एवं पुरी बासिंदा ओडिसा बासिंदा एथरो
ଭାଗ୍ୟଶାଳୀ ବୋଲି କହିପାରିବା, ଭାଗ୍ୟବାନ ବୋଲି କହିପାରିବା, କାରଣ ଆକୁ ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ପାଇବେ ପୁରୀ ବ୍ଲୁ ଫ୍ଲାଗ୍ ବିଚ୍ରୁ। ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଅର୍ଗସ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ଆଲୋକ ଆଶୁତୋଷ ପୁରୀ ପ୍ରତିନିଧି ଫେରିବା ପାଇଁ ଚାହିଁବି ଆଲୋକ ପାଖକୁ। ଆଲୋକ, ଇଏ ଆଉ କେତେ ସମୟ ଧରି ଅଭ୍ୟାସ ଜାରି ରହିବ ଏବଂ ଡିସେମ୍ବର 4 ପୂର୍ବରୁ ପ୍ରତିଦିନ ସନ୍ଧ୍ୟାରେ ଏ ଦୃଶ୍ୟ ଦେଖିବାକୁ ମିଳିବ କି? ହେଲିକପ୍ଟର ଓ ବୋଟ୍ ସାହାଯ୍ୟରେ କୌଶଳ ପ୍ରଦର୍ଶନ କରାଯାଉଛି। ଆମ ପୁରୀ ପ୍ରତିନିଧିଙ୍କ ସହିତ ପୁଣି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଇଏ ହେଉଛି ଅର୍ଗସ୍ର ଏକ୍ସକ୍ଲୁସିଭ ଚିତ୍ର। ଡିସେମ୍ବର 4 ଭାରତୀୟ ନୌସେନା ଦିବସ, ପୁରୀ ଉପକୂଳରେ ନୌସେନା ଦିବସ ପାଳନ କରାଯିବ, ଯେଉଁଥିପାଇଁ ଏ ଅଭ୍ୟାସ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି। ଆକାଶରୁ ଜଳପଥ ଆଡ଼କୁ ହେଲିକପ୍ଟର ମାଧ୍ୟମରେ କିଭଳି ଭାବରେ ଯେଉଁମାନେ କଳା ପ୍ରଦର୍ଶନ କରିବେ, ନୌସେନାରେ ସାମିଲ ଥିବା ସୈନିକମାନେ କିଭଳି ଭାବରେ ନିଜର ଅଭ୍ୟାସ ଜାରି ରଖିଛନ୍ତି। ଅନେକ ସମୟରେ ଅନେକ ପ୍ରକାର ଅଭ୍ୟାସ ଆପଣ ଦେଖିଛନ୍ତି ନୌସେନା ଦିବସରେ, କିନ୍ତୁ ଏଥର ଓଡ଼ିଶାରେ ଏ ଅଭ୍ୟାସ ଆପଣ ଦେଖିବାକୁ ପାଇବେ, ଓଡ଼ିଶାରେ ଏ ସମାରୋହ ଆପଣ ଦେଖିବାକୁ ପାଇବେ। ଡିସେମ୍ବର 4 ପାଇଁ ପ୍ରସ୍ତୁତି ଏବଂ ଲଗାତାର ଅଭ୍ୟାସ ଜାରି ରଖିଛି ଭାରତୀୟ ନୌସେନା। କେହି ବି ପୁରୀ ବେଳାଭୂମିକୁ ବର୍ତ୍ତମାନ ସମୟରେ ଦେଖିବ, ବ୍ଲୁ ଫ୍ଲାଗ୍ ବିଚ୍କୁ ଦେଖିବ, ଇଏ ଗୋଟେ ଯୁଦ୍ଧଭୂମିର ଭ୍ରମ ସୃଷ୍ଟି କରୁଛି। ଚାରିପଟେ ଯୁଦ୍ଧ ଟ୍ୟାଙ୍କର ଦେଖିବାକୁ ମିଳୁଛି, ଯୁଦ୍ଧ ଜାହାଜ, ନୌସେନା ଏବଂ ଇଣ୍ଡିଆନ ଆର୍ମିର ଅଧିକାରୀ ଏମାନଙ୍କ ଦଖଲରେ ରହିଛି ପୁରୀ ବ୍ଲୁ ଫ୍ଲାଗ୍ ବେଳାଭୂମି। ଡିସେମ୍ବର 4 ଅନୁଷ୍ଠିତ ହେବ ନୌସେନା ଦିବସ। କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଅଭ୍ୟାସ ଆରମ୍ଭ ହୋଇଯାଇଛି। ସିଧାସଳଖ ଭାବରେ ଚିତ୍ର ଅର୍ଗସ୍ରେ ଆଲୋକ, ଡିସେମ୍ବର 4 ପୂର୍ବରୁ ପ୍ରତିଦିନ ସନ୍ଧ୍ୟାରେ ଆମେ ଏ ଚିତ୍ର ଦେଖିବାକୁ ପାଇବା, ଅଭ୍ୟାସର ଏହି ଚିତ୍ର ଯାହା ବେଶ ଖୁସି ଦେଉଛି। ଦେଖନ୍ତୁ ସ୍ମୃତିଲଗ୍ନା, ଗତକାଲି ଏବଂ ତା ପୂର୍ବ ଦିନ ଅଭ୍ୟାସ କରାଯାଇଥିଲା ଏବଂ ଆଜି ବ୍ୟାପକ ମାତ୍ରାରେ ଆଜି ଟିକେ ଅଭ୍ୟାସଟା ଜୋରଦାର କରାଯାଇଛି ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଆସନ୍ତାକାଲି ଯେହେତୁ 1 ତାରିଖ ରହୁଛି, ଆସନ୍ତାକାଲି କିମ୍ବା ତା ପରଦିନ ଏଇ 2 ଦିନ ଭିତରୁ ଗୋଟିଏ ଦିନ ଫୁଲ୍ ଡ୍ରେସ୍ ରିହର୍ସଲ କରାଯିବ, ଫୁଲ୍ ଡ୍ରେସ୍ ରିହର୍ସଲ ଏହାର ବ୍ୟାପକ କରାଯିବ, କାରଣ ଇଏ ତ ସାମୂହିକ ଭାବେ ଆରମ୍ଭ ହେଇ 5ଟା କିମ୍ବା 5:30 ମଧ୍ୟରେ ଶେଷ ହୋଇଯିବ, କିନ୍ତୁ ଯେଉଁ ଫୁଲ୍ ଡ୍ରେସ୍ ରିହର୍ସଲ କରାଯିବ ପୁରା ଜଳପଥରେ କିଭଳି ଭାବରେ ନୌସେନାର ଅଧିକାରୀମାନେ ପ୍ରସ୍ତୁତ ରହିଛନ୍ତି, ସେମାନେ ସମର କଳା ତାର ମଧ୍ୟ ସେମାନେ ଦୃଶ୍ୟ ଦେଖେଇବେ ବା କ୍ରୀଡ଼ା ଦେଖେଇବେ ବା ସମର କଳା ଦେଖିବେ। ଆପଣ ଏଇ ଖଚା ଖଚ ଫ୍ଲାଗ୍ ବିଚ୍ ସମ୍ପୂର୍ଣ୍ଣ ରୂପେ ହୁଅନ୍ତୁ କିମ୍ବା ଦର୍ଶକ ମାନେ ହୁଅନ୍ତୁ, ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି ପୁରା ବିସ୍ତୀର୍ଣ୍ଣ ବେଳାଭୂମିରେ ଡିସେମ୍ବର 4 ତାରିଖରେ, କିନ୍ତୁ ନୌସେନା ଦିବସ ଉପଲକ୍ଷେ ସବୁକିଛି ଦେଖିବାର ସୁଯୋଗ ପାଇବେ ଯେଉଁ ପର୍ଯ୍ୟଟକ ମାନେ ରହନ୍ତୁ, ପୁରୀ ବାସିନ୍ଦା ମାନେ ରହନ୍ତୁ, ଅନ୍ୟପଟେ ସେପଟର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବେ। ଆଉ ଏକ ହେଲିକପ୍ଟର ମଧ୍ୟ ଆସୁଛି, ଆପଣ ପୁରା ଦେଖୁଛନ୍ତି ଦର୍ଶକ ମାନଙ୍କ ପୁରା ମନୋରଞ୍ଜନ, ଇଏ ଗୋଟେ ଖୋରାକ। ଆମେ ଟିକେ ଚେଷ୍ଟା କରିବା ପ୍ରତି କିଆ କାହିଁକି ଇଏ ନୌସେନା ଦିବସ ନାଭି ଡେ ଡିସେମ୍ବର 4 ଅନୁଷ୍ଠିତ ହେଗା, ଇସେ ପହିଲେ ଇଏ ପ୍ରାକ୍ଟିସ କେସେ ଦେଖିବା। ଆମକୁ ତ ବହୁତ ଭଲ ଲାଗୁଛି, ଆମେ ତ ଭୁବନେଶ୍ୱରରୁ ଆସିଛୁ, ଦେଖିବା ବହୁତ ଭଲ ଲାଗୁଛି। ଆଉ ବୀରତ୍ୱର ପରାକାଷ୍ଠା, ଆମେ ଗର୍ବ ଅନୁଭବ କରିବା କଥା ନିହାତି ଭାବେ, ଓଡ଼ିଶାର ପ୍ରଥମ ଥର ପାଇଁ ଯଦି ହଉଛି ଏଇଟା ଆମେ ନିହାତି ଭାବେ ଗର୍ବ ଅନୁଭବ କରିବା କଥା। ଏଥିପାଇଁ କଣ କଣ ଆପଣ ସବୁ ଦେଖିଲେଣି, ପାରାଗ୍ଲାଇଡିଂ ବିଶେଷ କରି ଦେଖିଲେ? ହଁ, ପ୍ରଥମରୁ ତ ଦେଖୁଛୁ, ଆଉ ଯାହା ବି ଦେଖୁଛୁ ବହୁତ ଭଲ ଲାଗୁଛି। ୟାଠୁ ବି ବ୍ୟାପକ କରାଯିବ ଡିସେମ୍ବର 4 ରାଷ୍ଟ୍ରପତି ମଧ୍ୟ ଯୋଗ ଦେବେ, ସେଥିପାଇଁ ଆମେ ନିହାତି ଭାବେ ଆମେ ଅପେକ୍ଷା କରୁଛୁ, ନିହାତି ଭାବେ ଚେଷ୍ଟା ତ କରିବୁ ଆସିବା ପାଇଁ। ଏ ସୁଯୋଗକୁ ସ୍ମୃତିଲଙ୍ଗା କିଏ ବା ହାତ ଛଡ଼ା କରିବାକୁ ଚାହିଁବ, ସମସ୍ତଙ୍କର ଇଚ୍ଛା ରହିଛି ଏଇ ସୁଯୋଗକୁ ଟିକେ ଦେଖିବେ, ନୌସେନା ଦିବସକୁ ଟିକେ ମନ ଭରି ଉପଭୋଗ କରିବେ, ଯେହେତୁ ବିସ୍ତୀର୍ଣ୍ଣ ବେଳାଭୂମିରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ବିଶେଷ କରି ଲାଇଟ୍ ହାଉସ୍ଠାରୁ ପେଣ୍ଠକଟା ବେଳାଭୂମି ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ବେଳାଭୂମିରେ ଦର୍ଶକମାନେ ପୁରୀ ବାସିନ୍ଦାମାନେ ଏହାକୁ ଦେଖି କୌଣସି ବର୍ତ୍ତମାନ ଯେଉଁ ପୂର୍ବାଭ୍ୟାସ ଜାରି ରହିଛି ବା ସମରାଭ୍ୟାସ ଜାରି ରହିଛି ବା କହିପାରେ ଗୋଟେ ପ୍ରାକ୍ଟିସ୍ ଜାରି ରହିଛି, ଏହାକୁ ହାତ ଛଡ଼ା କରିବାକୁ କେହି ଚାହୁଁନାହାନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେହେତୁ ଆଉ ଗୋଟେ ଦୃଶ୍ୟ ଦେଖିବେ ଆପଣ, ଦେଖନ୍ତୁ ମୁଁ ଯେଉଁ କଥା କିଛି ସମୟ ପୂର୍ବରୁ କହୁଥିଲି,
ମାର୍ଗର ନୌସେନା ଅଧିକାରୀମାନଙ୍କର ଇଏ ହେଉଛି ପରାକାଷ୍ଠା, ଇଏ ହେଉଛି ବୀରତ୍ୱ, ଇଏ ହେଉଛି ପରାକ୍ରମ, ଇଏ ହେଉଛି ସମରକଳା, ଇଏ ହେଉଛି ରଣକୌଶଳ। କିଭଳି ଭାବରେ ଦେଖନ୍ତୁ, ସେମାନେ ସମ୍ପୂର୍ଣ୍ଣ ରୂପେ ଜଳପଥକୁ ଓହ୍ଲେଇବେ ବା ସମୁଦ୍ରକୁ ଓହ୍ଲେଇବେ, ତାର ଦୃଶ୍ୟ ଆପଣ ପୁରା ଦେଖିପାରୁଛନ୍ତି। କିଭଳି ଭାବରେ ଦୁଃସାହସିକ ସମରକଳା ପ୍ରଦର୍ଶନ କରୁଛନ୍ତି ନୌସେନା ଅଧିକାରୀମାନେ, ଭାରତୀୟ ହିସାବରେ ଭାରତୀୟ ନୌସେନା ଯେଉଁଭଳି ଭାବରେ ଶକ୍ତି ପ୍ରଦର୍ଶନ କରୁଛି, ନିଶ୍ଚିତ ଭାବରେ ଏହାକୁ ଫେରିବି ଆପଣଙ୍କ ପାଖକୁ। ଏବଂ ଇଏ ଯୋଉ ସୁନ୍ଦର ଦୃଶ୍ୟ ଆମେ ପୁଣି ଥରେ ଦର୍ଶକ ବନ୍ଧୁଙ୍କୁ ଦେଖେଇବା ପାଇଁ ଚାହିଁବୁ। ଯୋଉ କଥା ଆପଣ କହୁଥିଲେ ହୋଲ୍ ଡେ ରିହର୍ସଲ ବାକି ଅଛି, ଆଜି କେବଳ ସନ୍ଧ୍ୟା ପର୍ଯ୍ୟନ୍ତ, ଯେହେତୁ ପାଗ ମଧ୍ୟ କୋହଲା ରହିଛି, ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ରିହର୍ସଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।